ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଗୋଟିଏ ନୂଆ ଜାଗାକୁ ଯିବା ଆଉ ମୋ ସାଙ୍ଗରେ ଚାଲନ୍ତୁ। ଆମେ କେଉଁଠାକୁ ଯାଉଛୁ ଦେଖିବା। ଆମେ ଗାଡ଼ିରେ ଗଲା ପରେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଲୁ। ଗାଡ଼ି ରଖିକି କିଛି ବାଟ ଚାଲି ଚାଲିକି ଗଲୁ। ହଁ, ଆମେ ଗଲୁ କୁପାରୀରେ ଥିବା ଶୂନ୍ୟ ମଣ୍ଡପ ଆଉ ମା ଅମ୍ବିକା ମଠ। ଚାଲନ୍ତୁ, କେତେ ଗହଳି ଚହଳି ଲାଗିଛି ଦେଖନ୍ତୁ। ଆମେ କିଛି ବାଟ ଗଲା ପରେ ଚାଲନ୍ତୁ, ଆମେ ଅମ୍ବିକା ମନ୍ଦିର ଦେଖିବାକୁ ଯିବା। ଆମେ ଅମ୍ବିକା ମନ୍ଦିର ଦେଖିବା ପାଇଁ ଭିତରକୁ ଏଣ୍ଟ୍ରି କଲୁ। ପ୍ରଥମେ ହନୁମାନଜୀଙ୍କୁ ଦେଖିଲୁ ଆଉ ତାଙ୍କ ଚାରିପାଖେ ପରିକ୍ରମା କଲୁ। ପରିକ୍ରମା କରିସାରିବା ପରେ ଚାଲନ୍ତୁ, ଆମେ ଏବେ ଅମ୍ବିକା ମନ୍ଦିରକୁ ଯିବା ଆଉ ଭିତରକୁ ଯାଇକି ଦେଖିବା ସେଠାରେ କ'ଣ କ'ଣ ହେଉଛି ଆଉ ଠାକୁର କି କି ଠାକୁର ଅଛନ୍ତି। ଆମେ ଭିତରକୁ ଗଲା ପରେ ଆମେ ଦେଖିବା। ଚାଲନ୍ତୁ, ଆମେ ଭିତରକୁ ଏବେ ଏଣ୍ଟ୍ରି କଲେ। ଦେଖନ୍ତୁ, ପ୍ରବଳ ଭିଡ଼ ହୋଇଛି। ମା ଅମ୍ବିକା ସେଠି ତାଙ୍କ ଆସ୍ଥାନରେ ବସିଛନ୍ତି। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବେ ଭିଡ଼ ଜମିଛି। ଲୋକମାନଙ୍କର ଗତାଗତ ପ୍ରବଳ। ସେଠି ବହୁତ ଭିଡ଼ ଲାଗିଥାଏ। ଏଠି ଦେଖନ୍ତୁ, ଶିବ ଠାକୁର ଅଛନ୍ତି। ଶିବ ଠାକୁର ଦେଖି ସାରିବା ପରେ ଦେଖନ୍ତୁ, କେତେ ଲୋକ ତାଙ୍କ ମା ବାବା ଶିବ ଭୋଳନାଥଙ୍କର ଆଶୀର୍ବାଦ ନେଉଛନ୍ତି। ତାପରେ ଆମେ ଅମ୍ବିକା ମଠ, ଅମ୍ବିକା ମନ୍ଦିର ଚାରିପଟେ ପରିକ୍ରମା କଲୁ। ପରିକ୍ରମା କରିସାରିବା ପରେ ଦେଖନ୍ତୁ, ଏବାଟେ ଦେଇକି ଆମେ ଏଇ ବାଟେ ବାହାରିଲୁ। ତାଙ୍କର ଏପଟେ ମଧ୍ୟ ଗୋଟିଏ ଦୁଆର ଅଛି ମନ୍ଦିରକୁ ଭିତରକୁ ଯିବା ପାଇଁ। ତାପରେ ସେଠୁ ବାହାରି ସାରିବା ପରେ ଏପଟ ସାଇଡ଼ରେ ଦେଖିଲୁ, ଶିବ ଠାକୁର ବିରାଜମାନ କରିଛନ୍ତି। ଦୁଇ ସାଇଡ଼ରେ ଶିବ ଠାକୁର ଅଛନ୍ତି, ମଝିରେ ମା ଅମ୍ବିକା ଅଛନ୍ତି। ତାପରେ ଚାଲନ୍ତୁ, ଆମେ ଏବେ ବାହାରକୁ ଯିବା, ବାହାରର ଦୃଶ୍ୟ ଦେଖିବା। ବାହାରର ଦୃଶ୍ୟ ତାଙ୍କର ବହୁତ ବଡ଼ ଆକାରର। ତାପରେ ପୁଣି ଗୋଟିଏ ମନ୍ଦିରକୁ ଗଲୁ। ସେପଟ ସାଇଡ଼ରେ ଗଲା ପରେ ସେଠି ରାମ ସୀତା ଅଛନ୍ତି। ସେଠି ଦର୍ଶନ କଲୁ। ଦର୍ଶନ କରିସାରିବା ପରେ ପୁଣି ମନ୍ଦିର ଚାରିପଟରେ ପରିକ୍ରମା କଲୁ। ମନ୍ଦିର ଚାରିପଟେ ପରିକ୍ରମା କରିସାରିବା ପରେ ଦେଖନ୍ତୁ, ଏବେ ଆମେ ମନ୍ଦିର ଚାରିପଟେ ଗଲୁ। ଦେଖନ୍ତୁ, ଏବେ ଆମେ ବାହାରକୁ ଯିବା ଆଉ ବାହାରର ଦୃଶ୍ୟ ଦେଖିବା। ତା'ର ବାହାରର ଦୃଶ୍ୟ ବହୁତ ସୁନ୍ଦର ହୋଇଥାଏ। ସେଠି ବସିଲେ ମନର ମନକୁ ଶାନ୍ତି ମିଳିଥାଏ। ଦେଖନ୍ତୁ, ତା'ର ବାହାରର ଦୃଶ୍ୟ କିଭଳି ଭାବେ ହୋଇଛି। ଆଉ ଆମେ ଚାଲନ୍ତୁ, ଏବେ ତା'ର ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି ଭିତରେ। ଦେଖନ୍ତୁ, ଏଠି ସବୁ ମନ୍ଦିର ସ୍ଥାପନ ହୋଇଛି ଆଉ ଭିତରକୁ ଗଲା ପରେ ଆମେ ଜାଣିବା କ'ଣ କ'ଣ ସବୁ ଅଛି। ତା'ର ଏଇଟା ହେଉଛି ବାହାରର ଦୃଶ୍ୟ। ବାହାରର ଦୃଶ୍ୟ ବହୁତ ସୁନ୍ଦର। ଲୋକମାନେ ଯିବା ଆସିବା କରୁଛନ୍ତି। ଏଠି ପରମବ୍ରହ୍ମଙ୍କ ଆସ୍ଥାନ। ଦେଖନ୍ତୁ, ଏଠି ଗୋଟିଏ କୂଅ ଅଛି। ତାପରେ ଆମେ ଏବେ ଅମ୍ବିକା ମନ୍ଦିରରୁ ବାହାରକୁ ବାହାରିବା। ଅମ୍ବିକା ମନ୍ଦିରରୁ ବାହାରକୁ ବାହାରିବା ପରେ ଦେଖନ୍ତୁ, ତାଙ୍କର ଅନ୍ନ ଭଣ୍ଡାର, ସେଠି ଅନ୍ନ ଦିଆଯାଏ। ତାପରେ ଅନ୍ନ ଦେଇସାରିବା ପରେ ଆମେ ଆଉ ଗୋଟିଏ ନବଗ୍ରହ ମନ୍ଦିରକୁ ଗଲୁ ଆଉ ନବଗ୍ରହ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିବା ପରେ ସେଠୁ ବାହାରିଲୁ ବାହାରକୁ। ଦେଖନ୍ତୁ, ବହୁତ ଦୋକାନ ବଜାର ବସିଛି। ମେଳା ଯେପରି ପଡ଼ିଥାଏ, ବହୁତ ଲୋକମାନେ ବି ହେଉଛନ୍ତି। ତାପରେ ଆମେ ଚାଲିଲୁ ଶୂନ୍ୟ ମଣ୍ଡପକୁ। ଶୂନ୍ୟ ମଣ୍ଡପକୁ ଗଲା ପରେ ଆମେ ଭିତରକୁ ଗଲୁ ଆଉ ଭିତରେ ଧାଡ଼ିରେ ଠିଆ ହୋଇକି ଦେଖିଲୁ। ଦେଖନ୍ତୁ, ଶୂନ୍ୟ ମଣ୍ଡପରେ ଏଇଟା ହେଉଛି ମଣ୍ଡପ। ଏଠି ଅଖଣ୍ଡ ଦୀପ ଜଳେ। ସେଠି ପିତ୍ତଳର କଳସୀ ଦୁଇଟି ବି ମଧ୍ୟ ଅଛି। ତାପରେ ଆମେ ଚାଲିଲୁ ବାବାଙ୍କ ପାଖକୁ। ଏଠି ବାବା ବସିଛନ୍ତି। ବାବାଙ୍କୁ ଦର୍ଶନ କଲୁ। ବାବାଙ୍କୁ ଦର୍ଶନ କରିସାରିବା ପରେ ଦେଖନ୍ତୁ, ତାଙ୍କର ଏଠି ପ୍ରସାଦ ଦିଆଯାଉଛି। ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କରିସାରିବା ପରେ ଆମେ ଚାରିଆଡ଼େ ଟିକେ ବୁଲିବାକୁ ମନ କଲୁ। ଚାଲନ୍ତୁ, ଆମେ ଚାରିଆଡ଼େ ଟିକେ ବୁଲି ଆସିବା। ଦେଖନ୍ତୁ, ଏଠି ଆମର ପରମ ବ୍ରହ୍ମ ଯେଉଁଠି ସମାଧି ନେଇଥିଲେ, ସେଠି ପରମ ବ୍ରହ୍ମଙ୍କ ମୂର୍ତ୍ତି ତିଆରି ହୋଇଛି। ତାପରେ ଆମେ ଚାଲନ୍ତୁ, ପରମ ବ୍ରହ୍ମଙ୍କୁ ଦେଖିବା। ଦେଖନ୍ତୁ, ଏଠି ପରମ ବ୍ରହ୍ମଙ୍କ ମୂର୍ତ୍ତି ଅଛି। ତାପରେ ଦେଖି ସାରିବା ପରେ ଆମେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ହେଉଛି ପାଦୁକା କୁଣ୍ଡ ତାଙ୍କର। ସେଠି ବାବା ପରମ ବ୍ରହ୍ମଙ୍କର ପାଦୁକା କୁଣ୍ଡ ଏଟା। ତାପରେ ଆମେ ଚାଲନ୍ତୁ, ତାଙ୍କର ଆଉ କ'ଣ ସବୁ ଦେଖିବା। ଏଠି କୂଅ ନା କ'ଣ ଗୋଟେ ହେଇଛି ସେଇ ଠାକୁରଙ୍କର। ତାପରେ ଆମେ ଚାଲନ୍ତୁ ଆଗକୁ ଯିବା, ଆଗକୁ କ'ଣ କ'ଣ ଅଛି ଦେଖିବା। ପୁଣି ଏଠି ଲୋକମାନେ ସବୁ ପ୍ରସାଦ ସେବନ କରୁଛନ୍ତି। ସବୁ ଲୋକମାନେ ଆଉ ଅଲଗା ଲୋକମାନେ ମଧ୍ୟ ଜୁହାର ହେଉଛନ୍ତି ଠାକୁରଙ୍କୁ। ତାପରେ ଆମେ ବୁଲି ବୁଲିକି ପୁଣି ଯାଇକି ଆମେ ଧାଡ଼ିରେ ଠିଆ ହେଲୁ। ଧାଡ଼ିରେ ଠିଆ ହେଇସାରିବା ପରେ ଚାଲନ୍ତୁ, ଆମେ ଏବେ ଯିବା। ଆଉ ଧାଡ଼ିରେ ଠିଆ ହେଇକି ଦେଖିବା। ସେଠି ଲୋକମାନେ ମଧ୍ୟ ପଇସା ପକାଉଛନ୍ତି ତାଙ୍କ ମଣ୍ଡପରେ। ତାପରେ ଦେଖନ୍ତୁ, ଆମେ ଧାଡ଼ିରେ ଠିଆ ହେଇସାରିଲା ପରେ ଭିତରକୁ ଗଲୁ। ଏଠି ସବୁ ଭିତରେ ଲୋକମାନଙ୍କ ପଇସା ଦେଉଛନ୍ତି, ନନା ବି ଅଛନ୍ତି। ଏଠି ଦେଖନ୍ତୁ, ପରମବ୍ରହ୍ମଙ୍କ ଆସ୍ଥାନ। ଏଇଟା ହେଉଛି ପରମବ୍ରହ୍ମଙ୍କ ଆସ୍ଥାନ। ଆପଣମାନେ ଦେଖନ୍ତୁ ଆଉ ଥରେ ଯାଇକି ସେଠୁ ବୁଲିକି ଆସନ୍ତୁ। ଏଠି ନନା ସବୁ ଲୋକମାନଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି। ଲଗେଇ ସାରିବା ପରେ ଆଶୀର୍ବାଦ ଦେଉଛନ୍ତି। ଦେଖନ୍ତୁ, ଏଠି ଲୋକମାନେ ସବୁ ପଇସା ପତ୍ର ଦେଇଛନ୍ତି ଠାକୁରଙ୍କୁ। ତାପରେ ନନାମାନଙ୍କ ଆଶୀର୍ବାଦ ସବୁ ନେଉଛନ୍ତି। ତାପରେ ଏଠି ଆସ୍ଥାନ ମଧ୍ୟ ଅଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୁଁ ଆଶା କରୁଛି ମୋତେ ଆପଣମାନେ ଭଲ ପାଇବା ଦେବେ। ଆଉ ଆପଣମାନେ ମଧ୍ୟ ଥରେ ଆସିକି ଶୂନ୍ୟ ମଣ୍ଡପରୁ ବୁଲିକି ଯାଆନ୍ତୁ। ଆଉ ଆପଣଙ୍କ ମନବାଞ୍ଛା ସେଠି ପୂରଣ ହେବ। ଆପଣମାନେ ଯାହା ମାଗିବେ, ଆମ ଠାକୁର ସେ ମନବାଞ୍ଛା ପୂରଣ କରିବେ। ଚାଲନ୍ତୁ, ଏବେ ଆମେ ସେଇ ପରମବ୍ରହ୍ମଙ୍କ ଆସ୍ଥାନ ଚାରିପଟେ ପରିକ୍ରମା କରିବା। ଆସ୍ଥାନ ଚାରିପଟେ ପରିକ୍ରମା କରିସାରିବା ପରେ ଆମେ ସେଠୁ ବାହାରିବା। ଚାଲନ୍ତୁ, ଏବେ ଆମେ ଆସ୍ଥାନ ଚାରିପଟେ ପରିକ୍ରମା କରିବା। ଆସ୍ଥାନ ଚାରିପଟେ ଅନ୍ଧାର ହୋଇଛି। ଆମେ ଚାଲନ୍ତୁ ଯିବା। ଦେଖନ୍ତୁ, ଲୋକମାନେ କିଭଳି ଭାବେ ଯାଉଛନ୍ତି। ଆମେ ମଧ୍ୟ ଯିବା। ଆପଣମାନେ ମଧ୍ୟ ଥରେ ଆସିକି ଏଠୁ ବୁଲିକି ଯାଆନ୍ତୁ। ଦେଖନ୍ତୁ, ଲୋକମାନେ ଯାଉଛନ୍ତି ଆଗେ ଆଗେ। ଆମେ ଯେହେତୁ ଭିଡ଼ ହୋଇଛି, ଆମେ ପଛେ ପଛେ ଯାଉଛନ୍ତି। ତାପରେ ସେଠୁ ବୁଲି ସାରିବା ପରେ ଆମେ ଏବେ ବାହାରକୁ ବାହାରିବା। ବାହାରକୁ ବାହାରି ସାରିବା ପରେ ଆମେ ଏବେ ବାହାରର ଦୃଶ୍ୟ ଦେଖିବା। ଲୋକ ପ୍ରବଳ ଭିଡ଼ ହୋଇଗଲେଣି। ଦେଖନ୍ତୁ, କିଭଳି ଭାବେ ଧାଡ଼ିରେ ଲୋକ ଆସୁଛନ୍ତି ଆଉ ଏପଟ ସାଇଡ଼ରେ ଧାଡ଼ିରେ ମଧ୍ୟ ବାହାରୁଛନ୍ତି। ଦେଖନ୍ତୁ, କିଭଳି ଭାବେ ଲୋକଙ୍କର ଗତାଗତ ଚାଲିଛି। ବହୁତ ଭିଡ଼ ହୋଇଛି। ଆଉ ବାହାରର ଦୃଶ୍ୟ ମଧ୍ୟ ଦେଖନ୍ତୁ। ଏଠି ତାଙ୍କର ମନ୍ଦିର ଅଛି। ରହିଲି, ଜୟ ଜଗନ୍ନାଥ।